ଆଜି ଆମେ ଯାଇଥିଲୁ ଉପବାସ ପ୍ରାର୍ଥନା ଆଡିପଦର। ଉପାସନା ଆରମ୍ଭ ହୋଇଯାଇଥିଲା, ପ୍ରାର୍ଥନା ଆରମ୍ଭ ହୋଇଯାଇଥିଲା। ଲୋକ ଆସିନଥିଲେ, ଅଳ୍ପ କେତେ ଜଣ ବସିଥିଲେ। ଗୀତ, ନାଚ, ଆରାଧନା, ପ୍ରାର୍ଥନା ହେଲା ସେଇଠି। ତ ପ୍ରାର୍ଥନା ସରିଲା ପରେ ଆମମାନଙ୍କୁ ଦିଆଯାଇଥିଲା ମୁଢ଼ି ଆଉ ଚା। ମୁଁ ଆପଣମାନଙ୍କୁ ଗତ ଭିଡ଼ିଓରେ ମଧ୍ୟ କହିଛି କି ଉପବାସ ପ୍ରାର୍ଥନାରେ କିଛି ଖାଇବା ଦିଆଯାଏନି। ସେଠି ଉପାସ ରହିକି ଯାଆନ୍ତି ପ୍ରଭୁଙ୍କ ପାଖକୁ, ନିଜର କୁକର୍ମକୁ ନେଇକି ତାଙ୍କ ପାଦ ତଳେ ସମର୍ପଣ କରିବା ପାଇଁ ଯାଆନ୍ତି। ତ ଏଠି କିଛି ଉପବାସ ରଖିକି ଯାଆନ୍ତି। ତ ଆମକୁ ଚା ଆଉ ମୁଢ଼ି ଦେଇଥିଲେ। ମିଶିକିରି ଚା ପିଇ ସାରିଲା ପରେ ସମସ୍ତଙ୍କୁ ମୁଢ଼ି ଆଉ ଚା ବାଣ୍ଟି ଦେଲେ। ପ୍ରାର୍ଥନା ସରିଲା ପରେ ଆମେ ପଳେଇ ଆସିଲୁ ଘରକୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ବାଏ, ଟାଟା।